ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଚିଙ୍ଗୁଡ଼ି ଚପ୍। ଆଜି ମୁଁ ଚିଙ୍ଗୁଡ଼ି ଚପ୍ ପ୍ରସ୍ତୁତ କରିବି, ସେଥିଲାଗି ମୁଁ ଚିଙ୍ଗୁଡ଼ି ନେଇଛି, ଲୁଣ ହଳଦୀ ଦେଇକି ଗୋଳେଇ ନେବି। ଏଠି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ଛେଚା ନେଇଛି, ଅଦା ଛେଚା ନେଇଛି, ପିଆଜ କଟା ନେଇଛି, କଳା ଲୁଣ ନେଇଛି, ସାଦା ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଠି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ଚାଟ୍ ମସଲା ନେଇଛି, ଏଠି ଆଳୁ ସିଝେଇକି ଚକଟି ନେଇଛି, ଲୁଣ ଦେଇକି ଚକଟି ନେବି। ଏଠି ବେସନ ନେଇଛି, ଲୁଣ ହଳଦୀ ଲଙ୍କା ଗୁଣ୍ଡ ଦେଇକି ଗୋଳେଇ ନେବି। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି, କଢ଼େଇ ଗରମ ହେଲେ ମୁଁ ମସଲାଟା ପ୍ରଥମେ ପ୍ରସ୍ତୁତ କରିନେବି। ଏଠି ଛାଣିବା ପାଇଁ ତେଲ ନେଇଛି, ମୁଁ କିଛି ଫୁଟଣ ନେଇଛି, କହିବା ପାଇଁ ଭୁଲି ଯାଇଛି। ଏବେ ପିଆଜଟା ଭାଜି ହେଇଗଲାଣି, ଚକଟିକି ରଖିଥିବା ଆଳୁଟା ଦେଇଦେବା। ସମସ୍ତ ମସଲା ପକାଇ ଗୋଳେଇ ନେବା। ଏବେ ଆମର ଆଳୁ ପୁରଟା ହେଇଗଲାଣି, କାଢ଼ିଦେବା। ଥଣ୍ଡା ହେଲା ପରେ ଚପ୍ ଛାଣିବା। ଚିଙ୍ଗୁଡ଼ିଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆଳୁ ପୁର, ଏବେ ତାକୁ ଭଲ ଭାବରେ ଚକଟି ନେବା, ତାପରେ ଚପ୍ ଛାଣିବା। ଏବେ ବେସନରେ ପାଣି ଦେଇକି ପ୍ରସ୍ତୁତ କରିଦେବା ପିଠଉ। ଏଇଭଳି ପ୍ରସ୍ତୁତ କରିବେ, ଏତିକି ପତଳା ରଖିବେ।
এইভাবে ভাবরে আলু পুর সহিত চিংড়িটা এইভাবে ভাবরে শেপ দেবে। এইভাবে ভাবরে গোটে গোটে করে ছানি নেবা। এবার আমার চিংড়ি চপ প্রস্তুত।